ହ୍ୟାଲୋ ଭିଉଅର୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରଥମ ଘଟଣା ଗୁଡ଼ିକ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆଗକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, କ'ଣ ରହିଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରଥମ ଘଟଣା ଗୁଡ଼ିକ, ସେ ବିଷୟରେ ଜାଣିନେବା। ଓଡ଼ିଆ ସାହିତ୍ୟର ପ୍ରଥମ କବିତା କ'ଣ? କା ତରୁ ଚର୍ଯ୍ୟା, ଯାହାକି ଆନୁମାନିକ 10ମ ଶତାବ୍ଦୀର ଲୁଇପା ଏହାର ରଚନାକାର। ଲୁଇପାଙ୍କର ଚର୍ଯ୍ୟା ସଂଖ୍ୟା 1ରେ ଏହା ରହିଛି। ଏହାପରେ ଓଡ଼ିଆ ପ୍ରବନ୍ଧ ଯାହାକି ରହିଛି, ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, 1873 ମସିହାରେ। ଏହାର ରଚନାକାର ରାଧାନାଥ ରାୟ। ଏହାପରେ ଓଡ଼ିଆ ଉପନ୍ୟାସ ପ୍ରଥମ ସ୍ଥାନ ଗ୍ରହଣ କରିଛି ପଦ୍ମମାଳୀ, ଯିଏକି 1888 ମସିହାରେ ଏହାକୁ ଉମେଶ ଚନ୍ଦ୍ର ସରକାର ରଚନା କରିଥିଲେ। ଏହାପରେ ପ୍ରଥମ ଓଡ଼ିଆ ନାଟକ ରହିଛି ବାବାଜୀ, ଯାହାକି 1877 ମସିହାରେ ଅଭିନୀତ ହୋଇଥିଲା ରାଧାକାନ୍ତ ରଙ୍ଗମଞ୍ଚରେ। ଏହାର ରଚନାକାର ରହିଛନ୍ତି ଜଗମୋହନ ଲାଲା। ଏହାପରେ ପ୍ରଥମ ଓଡ଼ିଆ ଏକାଙ୍କିକାର ସ୍ଥାନ ଅଧିକାର କରିଛି ଜୀବିତ ତର୍ପଣ, ଯାହାକି 1937 ମସିହାରେ ରଚିତ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏହାର ରଚନାକାର। ଏହାପରେ ଓଡ଼ିଆ କ୍ଷୁଦ୍ର ଗଳ୍ପ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ରେବତୀ, ଯାହାକି 1898 ମସିହାରେ ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଏହାର ରଚନାକାର ହେଉଛନ୍ତି ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଭ୍ରମଣ କାହାଣୀର ସ୍ଥାନ ଅଧିକାର କରିଛି କଲିକତା ବର୍ଣ୍ଣନା, ଯାହାକି 1875 ମସିହାରେ ଗୋବିନ୍ଦ ରଥ ଏହାକୁ ରଚନା କରିଥିଲେ। ଏହାପରେ ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଯାହା ରହିଛି ଆତ୍ମଚରିତ, ଯାହାକି 1918 ମସିହାରେ ରଚନା ହୋଇଥିଲା। ଫକୀରମୋହନ ସେନାପତି ଏହାକୁ ତାଙ୍କର ଜୀବନର ଶେଷ କାଳରେ ଏହାକୁ ରଚନା କରିଥିଲେ। ଏହାପରେ ପ୍ରଥମ ଓଡ଼ିଆ ଜୀବନୀର ରଚନାକାର ହେଉଛନ୍ତି ଦିବାକର ଦାସ। ତାଙ୍କର କୃତିତ୍ୱଟି ହେଉଛି ଜଗନ୍ନାଥ ଚରିତାମୃତ, ଯାହାକି ଅଷ୍ଟଦଶ ଶତାବ୍ଦୀର ରଚନା। ଏହାପରେ ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକାର ସ୍ଥାନ ଅଧିକାର କରିଛି ଉତ୍କଳ ଦୀପିକା, ଯାହାକି 1866 ମସିହାରେ ପ୍ରକାଶିତ। ଏହାର ସମ୍ପାଦକତ୍ୱ କରୁଥିଲେ ଗୌରୀଶଙ୍କର ରାୟ। ଏହାପରେ ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା, ତାହା ହେଉଛି ଉତ୍କଳ ଦର୍ପଣ, ଯାହାକି 1873 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକତା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ କରୁଥିଲେ। ଏହାପରେ ପ୍ରଥମ ଓଡ଼ିଆ ସାହିତ୍ୟ ସମାଲୋଚନାତ୍ମକ ପତ୍ରିକା, ଯାହାକି ଇନ୍ଦ୍ରଧନୁ, 1893 ମସିହାରେ ଏହା ପ୍ରକାଶିତ ହୋଇଥିଲା ସମ୍ପାଦକ ଗୌରୀଶଙ୍କର ରାୟଙ୍କ ଦ୍ୱାରା। ଏହି ଇନ୍ଦ୍ରଧନୁଟି ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଥିଲା। ଏହାପରେ ପ୍ରଥମ ଓଡ଼ିଆ ଅନୁବାଦ ସାହିତ୍ୟ କ୍ଷେତ୍ରରେ ଫକୀରମୋହନ ସେନାପତି ରଚନା କରିଛନ୍ତି କ'ଣ ନା ଜୀବନ ଚରିତ। ପ୍ରଥମ ଓଡ଼ିଆ ଲୋକସାହିତ୍ୟ ସଂଗ୍ରାହକ ରୂପେ ପରିଚିତ ହେଉଛନ୍ତି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ପ୍ରଥମ ଓଡ଼ିଆ ପତ୍ରିକା ଯଦି ଦେଖିବା, ତାହା ରହିଛି ଜ୍ଞାନଋଣ, ଯାହାକି 1849 ମସିହାରେ ପ୍ରକାଶିତ। ପ୍ରଥମ ଦୈନିକ ସମ୍ବାଦପତ୍ର ଯାହାକି ରହିଛି ଆଶା। ଆଶାର ସମ୍ପାଦକତା କରୁଥିଲେ ଶଶିଭୂଷଣ ରଥ, ଯିଏକି 1928 ମସିହାରେ ଏହାକୁ ପ୍ରକାଶ କରୁଥିଲେ। ଏହାପରେ ପ୍ରଥମ ଉଦ୍ଭଟ ନାଟକ ଯାହାକି ରହିଛି ଆଗାମୀ, ଯାହାକି 1950 ମସିହାରେ ମନୋରଞ୍ଜନ ଦାସ ଏହାକୁ ଆତ୍ମପ୍ରକାଶ କରିଥିଲେ। ଏହାପରେ ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ଯାହାକି ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଯାହାର ରଚନାକାର ହେଉଛନ୍ତି ବୈଷ୍ଣବ ଚରଣ ଦାସ। ଏହାପରେ ପ୍ରଥମ ଐତିହାସିକ ଉପନ୍ୟାସ ଯାହା ରହିଛି ପଦ୍ମମାଳୀ, ଏହାର ରଚନାକାର ରହିଛନ୍ତି ଉମେଶ ଚନ୍ଦ୍ର ସରକାର। ଏହାକୁ ସେ 1888 ମସିହାରେ ରଚନା କରିଥିଲେ। ଏହା ତ ଥିଲା ଏହି ଭିଡ଼ିଓର ପ୍ରଥମ ଭାଗ। ଏହାପରେ ଦେଖାହେବ ଦ୍ୱିତୀୟ ଭାଗରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।